ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଓଡ଼ିଶାର ସମସ୍ତ ଯୁବକ, ଛାତ୍ରଛାତ୍ରୀ ଏବଂ ଜେନ୍ଜି ବନ୍ଧୁମାନଙ୍କୁ ମୋର ଆନ୍ତରିକ ଆହ୍ୱାନ। ଆସନ୍ତା 30 ଅଗଷ୍ଟ 2026 ଭୁବନେଶ୍ୱର ଲୋହିଆ ଏକାଡେମୀଠାରେ ଆମେ ଏକ ଆୟୋଜନ କରୁଛୁ ଏକ ରାଜ୍ୟସ୍ତରୀୟ ଯୁବ ଓ ଛାତ୍ର ସମ୍ମିଳନୀ। ଏହା କେବଳ ଏକ ସମ୍ମିଳନୀ ନୁହେଁ, ଏହା ହେଉଛି ଯୁବପିଢ଼ିର ଚିନ୍ତା ଓ ସ୍ୱପ୍ନ ଓ ଭବିଷ୍ୟତକୁ ନେଇ ଏକାଠି ଆଲୋଚନା କରିବାର ଏକ ମଞ୍ଚ। ଛାତ୍ର ଯୁବ ସଂଘର୍ଷ ସମିତି ତରଫରୁ ମୁଁ ଶ୍ରୀ ଦେବାଶିଷ ବାରିକ ଓଡ଼ିଶାର ସମସ୍ତ ଯୁବକ, ଛାତ୍ରଛାତ୍ରୀ ଏବଂ ସଚେତନ ଯୁବବନ୍ଧୁମାନଙ୍କୁ ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ଆନ୍ତରିକ ଆହ୍ୱାନ କରୁଛି। ଆସନ୍ତୁ ନିଜ ଅଞ୍ଚଳର ସମସ୍ୟା, ଯୁବପିଢ଼ିର ଅଧିକାର ଏବଂ ଆମ ଭବିଷ୍ୟତକୁ ନେଇ ଏକାଠି ଆଲୋଚନା କରିବା। ଆପଣଙ୍କ ଉପସ୍ଥିତି ହିଁ ଏହି ସମ୍ମିଳନୀର ଶକ୍ତି। 30 ଅଗଷ୍ଟ ଲୋହିଆ ଏକାଡେମୀ ଭୁବନେଶ୍ୱର। ଆସନ୍ତୁ ଏକାଠି ହେବା, ଆଲୋଚନା କରିବା ଏବଂ ଯୁବପିଢ଼ିର ଭବିଷ୍ୟତ ପାଇଁ ଆଗକୁ ବଢ଼ିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।